हेलो एवरीवन गुड मॉर्निंग जय जगन्नाथ आशा करছি ଆପଣ ମାନେ ସମସ୍ତେ ଭଲ ଥିବେ ସୁସ୍ଥ ଥିବେ ଚାଲନ୍ତୁ ସକାଳୁ ପୂଜା ସରିଗଲା ବର୍ତ୍ତମାନ ବିସ୍କୁଟ ଗୋଟେ ଆଣି ଖାଇଲି କାହିଁକି ନା ଉପବାସ ଅଛି କିଛି ଖାଇବିନି ଅରୁଆ ରୋଷେଇ କଲେ ଖାଇବି ତ ନିଖିଲ ମୋ ପୁଅର କିଛି ହୋମୱାର୍କ ଥିଲା ତା ପାଖରେ ବସିଲି ତ ଏଠି ହୋମୱାର୍କ ସେ କଲା ଇଂଲିଶ ହୋମୱାର୍କ ଦେଖନ୍ତୁ ଇଂଲିଶର ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର ତାର ଚେଞ୍ଜ ହେଇଗଲାଣି ଆଗରୁ ତ ମୁଁ ବହୁତ ଚିନ୍ତିତ ଥିଲି କାହିଁକିନା ତାର ବାଜେ ରକମ ହ୍ୟାଣ୍ଡରାଇଟିଂ ହେଉଥିଲା ଆଉ ଥ୍ୟାଙ୍କ ଗଡ୍ କି ତାର ହ୍ୟାଣ୍ଡରାଇଟିଂ ଚେଞ୍ଜ ହେଇଗଲାଣି ବହୁତ ଆମ ପୁଅ ନୀତିଶ ଦେଖନ୍ତୁ ଏଠି ଆସିକିନି କିନ୍ତୁ ବହି ପଢିବା ପାଇଁ ବହୁତ ଇଚ୍ଛୁକ ଆଉ ଗୋଟେ ପରେ ଗୋଟେ ପିକ୍ଚର ମତେ କହୁଛି ଆଉ ସେ ନିଜେ ଦେଖୁଛି ତ ଏଠି ଦୀପୁଙ୍କୁ ପଢେଇଲା ପରେ ପଖାଳ ଦେଇଦେଲି ଖାଇବା ପାଇଁ ଖରା ଦିନ ଜାଣିଥିବେ ପଖାଳ ନ ଖାଇଲେ ତ ଦେହ ବହୁତ ଖରାପ ହେଇଯିବ ତେଣୁ ପଖାଳ ଆଳୁ ଭଜା ମିକ୍ସଚର ଟମାଟୋ ଦଳା ଲଗେଇ ତାଙ୍କୁ ଖାଇବାକୁ ଦେଇଦେଲି ତ ଖାଇଲା ପରେ ତ ଦ୍ୱିପହର ରୋଷେଇ ପାଇଁ ବାଡ଼ିରେ ହେଇଥିଲା ଖଡ଼ା ଆଳୁ ଆମ୍ବୁଲ ଆଣିକି ରୋଷେଇ କଲୁ ଆଉ ସଜନା ଛୁଇଁ ତରକାରୀ ହେଇଥିଲା ତ ଗଲା ପରେ ଏଠି ବିରି ଚାଉଳ କିଛି ଭିଜେଇଥିଲି କାହିଁକିନା ପିଠା ତ ଦୀପୁଙ୍କୁ ବହୁତ ପସନ୍ଦ ତାକୁ ଧୋଇକି ବାଟିକି ଲୁଣ ଦେଇ ଗୋଳେଇକି ରଖିଦେଲି ସନ୍ଧ୍ୟାରେ ପିଠା କରିବି ଆଉ ନିଖିଲ ବାବା ଦୋକାନରୁ ଆସିଲେ ତ ମାଙ୍କୁ ଜଣଙ୍କୁ ଖାଇବାକୁ ଦେଇଦେଲି ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ ରହୁଛି ପୁଣି ଦେଖବା ଗୋଟେ ବ୍ଲଗରେ।